ଟିକେଟ୍ ଘୋଷଣା ପରେ ବିଜେଡିରେ ଅସମ୍ଭାଳ ଅଧିକାଂଶ ବିଧାୟକଙ୍କ ଟିକେଟ୍ ନ କଟିବା ସତ୍ତ୍ୱେ ଦଳରେ ସୀମାପାର ବିଦ୍ରୋହ। ପଟାଙ୍ଗୀରୁ ଆନନ୍ଦପୁର, ରାୟଗଡ଼ାରୁ ଚୌଦ୍ୱାର, ସବୁଠି ଶାସକ ଦଳରେ ଚରମ ଅସନ୍ତୋଷ। ସାରା ରାଜ୍ୟରେ ରାଜୁ ସିଣ୍ଡ୍ରୋମ। 2024 ମହାଲଢ଼େଇରେ ବିଦ୍ରୋହୀ ବୁଡ଼ାଇ ଦେବେ କି ନବୀନଙ୍କ ନୌକା? ବିଜେଡି ହେଭିୱେଟ୍ଙ୍କ ବିରୋଧରେ ଖୁଲମ ଖୁଲା ବିଶୋଦ୍ଗାର। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ତଥା ଏଥରର ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ଦଳରେ ତୀବ୍ର ବିରୋଧ। ସୌଭିକଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କଟକ ଜିଲ୍ଲା ଯୁବ ଓ ଛାତ୍ର ବିଜେଡିର ପୂର୍ବତନ ଉପସଭାପତି ଲୋକନାଥ ଲେଙ୍କାଙ୍କ ପତ୍ନୀ ରୂପାଲୀ ଲେଙ୍କା। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବା ସହ ପ୍ରଭାତ ବିଶ୍ୱାଳଙ୍କର ଏକ ବିବାଦୀୟ ଅଡିଓ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୋଧରେ ଆଲୋଚନା କରୁଛନ୍ତି ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ସୌଭିକ। ମୋତେ ବବି କହିଲା, ନାଇଁ ଆଜିଠୁ ମୋର ନେବ ନା, ତୋର ନାଇଁ ଥାଉ ଯା, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି ଆପଣ ତା ସହିତ ମୋତେ କଥାବାର୍ତ୍ତା କରିବେନି। ତାପରେ ମୋତେ ସେଠି ଯେତେବେଳେ ଭାଇ ଭାଇ ଆପଣଙ୍କର ସେଠି ମୋତେ ଆସି କୁଣ୍ଡେଇଲା, କହିଲା ଭାଇ ଆପଣଙ୍କର ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା, ନା ଆପଣଙ୍କର ବୋବୋକୁ ଭାଇ ଭାଇ। ମୁଁ କହିଲି ଭାଇ, ମୁଁ ମାନସିକ ସ୍ତର ଅଶାନ୍ତି, ସେ ହେଲା ମୋର ଏ ଶୁଣ କରି କରି ସେ ମୋର କ'ଣ କରିବେ। ତତେ ଆଜି କହୁଛି ଯାହା କହିବ, ଗୋଟିଏ ଫୋନ ଡାଇରେକ୍ଟ ମୁଁ ଆଜି ବବି କାଟି ଦେଇ କାହିଁନି, ବା ତୁ ମୋ ସହିତ କଥା ନାହିଁ, ନେତା ଅଛନ୍ତି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ଭାବରେ ପଛପଟେ ନିନ୍ଦା କରୁଛନ୍ତି, ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ବହୁତ ମାତ୍ରାରେ ନିନ୍ଦା କରୁଛନ୍ତି। ତା'ପରେ ଆମ ରାଜ୍ୟ ସାଂଗଠନିକ ଯେଉଁ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ବହୁତ ମାତ୍ରାରେ ନିନ୍ଦା କରୁଛନ୍ତି। ତ ସେଥିପାଇଁକା ଦଳର ଯାହାକୁ ବି ଦିଆଯାଉଛି ଟିକେଟ୍, ତ ଭଲ ଭାବରେ ତର୍ଜମା କରିକି ଦିଆଯିବା ଦରକାର। ରୂପାଲି ଆଣିଥିବା ଅଭିଯୋଗ ଉପରେ ପ୍ରଭାତ ବିଶ୍ୱାଳ ଫୋନ ଯୋଗେ ରଖିଛନ୍ତି ପ୍ରତିକ୍ରିୟା। ବିଭିନ୍ନ ସମୟରେ ଯୋଉ ଅଭିଯୋଗ କରୁଛନ୍ତି, ଅଭିଯୋଗ ଆମ ପରିବାର ଭିତରେ କଥା। ଏବେ ଦେଖିବା ରାୟଗଡ଼ାର ସ୍ଥିତି। ଭିତରେ ଭିତରେ ଥିବା ବିଜେଡି କନ୍ଦଳ ଟିକେଟ୍ ଘୋଷଣା ପରେ ତୀବ୍ର ରୂପରେ ସାମ୍ନାକୁ ଆସିଛି। ମୁହାଁମୁହିଁ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ସଭାପତି ସୁଧୀର ଦାସ ଓ ବିଜେଡି ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀ। ସୁଧୀର ଦାସଙ୍କ ଗୋଷ୍ଠୀର ଅନୁସୟା ମାଝୀଙ୍କୁ ମିଳିଛି ବିଜେଡି ଟିକେଟ୍, ଏହା ବିରୋଧରେ ବିଶୋଦ୍ଗାର କରିଛନ୍ତି ଏନ୍ ଭାସ୍କର ରାଓଙ୍କ କ୍ୟାମ୍ପରୁ ଟିକେଟ୍ ଆଶାଇ ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ପୁଆଲା। ଏତିକି ନୁହେଁ, ଅନୁସୟାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଦଳ ଛାଡ଼ିଛନ୍ତି ରାୟଗଡ଼ା ବିଜେଡିର ବହୁ ନେତା। ଏମାନଙ୍କ ଭିତରେ ଅଛନ୍ତି ବିଜେଡି ରାଜ୍ୟ ମହିଳା ଉପସଭାନେତ୍ରୀ ସୁଜାତା ପାଳ, ରାୟଗଡ଼ା ପୌର ପରିଷଦର 21 ଜଣ ବିଜେଡି କାଉନସିଲର ଓ ବହୁ ଜିଲ୍ଲା ପରିଷଦ ସଭ୍ୟ। ଆମକୁ ପଚାରିଥାନ୍ତି ଏଟଲିଷ୍ଟ ମିଟିଂ କରିଥାନ୍ତେ, ଏଟଲିଷ୍ଟ ବ୍ଲକ ଚେୟାରମ୍ୟାନ କି କାଶୀପୁର ବ୍ଲକ ଚେୟାରମ୍ୟାନ କି ଫୋନରେ କି ନା ମତାମତି ନେଇଥାନ୍ତେ। ଆର ମହିଳା ସଭାନେତ୍ରୀ ଅଛି, ଯୁବ ସଭାପତି ଅଛନ୍ତି, ଆର ନିର୍ବାଚନ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ କିଏ ଜିତେଇବ? କର୍ମୀମାନଙ୍କର ଅଶାନ୍ତି ହେଲେ ଅସୁବିଧା, ଆପଣଙ୍କ ପାୱାର ଅଛି, ଆପଣ କରିପାରନ୍ତି, ଆପଣ ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଯେଉଁ ଲୋକ ଆପଣଙ୍କ ପାଇଁ ଯେଉଁ ଦଳ ପାଇଁ ତାର ସେ ସର୍ବହରା ହେଇଯାଉଛି, ସେ କ୍ୟାଣ୍ଡିଡେଟ୍କୁ ଆପଣ ପଚାରି ପାରିବେନି, ସେ ବ୍ୟକ୍ତିବିଶେଷଙ୍କୁ ଆପଣ ପଚାରୁନାହାନ୍ତି, କ'ଣ କି ପ୍ରକାର ମନୋପୁଲି ଚାଲିଛି ଆଜ୍ଞା ଏ ଜାଗାରେ? ଆମମାନଙ୍କର ବ୍ୟକ୍ତିଗତ ସମସ୍ତେ ଆମେ ଗୋଟେ କଥା କହୁଛୁ, ରହିବାର କିଛି ଆବଶ୍ୟକତା ନାହିଁ। 70 ବର୍ଷ ପରେ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ନବୀନ ବାବୁକୁ, ଅତୁନ ସାର୍କୁ, ବବି ସାର୍କୁ, ସମସ୍ତଙ୍କୁ ଧନ୍ୟବାଦ। ଏ ବେଲେ ଆମେ ମିଶା ଆମର କର୍ମୀ ଅଫିସ୍ ତରଫରୁ ଗୋଟେ ସୈନିକ ବୋଲେ କାମ କରିକି ଆନୁସୁଇ ମାଝି ମ୍ୟାଡ଼ାମ୍କୁ ଜିତେଇକି ଆମେ 3rd ନମ୍ବର ଫ୍ଲୋର୍ରୁ ଏତେ ଜୋରଦାର ମେଜରିଟିରେ ଆମେ ଜିତେଇକିନା ଆମେ ନେବୁ, ସେ ବିଶ୍ୱାସ ଅଛି ମୋର, ମୋର କର୍ମୀମାନେ ମିଶା ସେ ବିଶ୍ୱାସରେ ଅଛନ୍ତି ସମସ୍ତେ। ଆଜି କେତେ ପ୍ରକାର କିଏ ରେଜାଇନ୍ କରିଦେଇଛନ୍ତି ବୋଲେ ବାତାବରଣ କଲୁଷିତ କରିବା ପାଇଁ, ସେମିତିକା ଆଉ କିଛି ଏମାନେ ରେଜାଇନ୍ କରିକି କିଛି କରିବାଟା କିଛି ସେମାନେ କିଛି କରିପାରିବେନି। ବିଜେଡି ଅସନ୍ତୋଷ ବିଦ୍ରୋହର ଚିତ୍ର କେବଳ ଗ୍ରାଉଣ୍ଡରେ ନୁହେଁ, ଦଳର ନର୍ଥ ସେଣ୍ଟର ଭୁବନେଶ୍ୱର ନବୀନ ନିବାସ ଯାଏ ବି ପହଞ୍ଚିଲାଣି। କୋରାପୁଟ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀଙ୍କ ବିରୋଧରେ ସମର୍ଥକଙ୍କ ସହ ମେଳିବାନ୍ଧି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫେରା ଦେବାକୁ ପହଞ୍ଚିଲେ ଆଶାୟୀ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି। ନିଜ ଦଳର ବିଧାୟକଙ୍କ ବିରୋଧରେ ବିଶୋଦ୍ଗାର କରିବା ସହ ନିଜ ପାଇଁ ଟିକେଟ୍ ଦାବି କଲେ। ସେହିପରି ନବୀନ ନିବାସରୁ ଅସନ୍ତୁଷ୍ଟ ହୋଇ ଫେରିଛନ୍ତି କେନ୍ଦୁଝର ଆନନ୍ଦପୁରର ବିଜେଡି ବିଧାୟକ ଭାଗିରଥୀ ସେଠି। ତ 2019ରେ ଯେହେତୁ କି ଆମ ଘର ଭିତରେ ଟିକେ ଡିଷ୍ଟର୍ବାନ୍ସ ରହିଲା, ସେଥିପାଇଁ ବୋଲି ମୁଁ ଟିକେଟ୍ ପାଇପାରୁନଥିଲି, କିନ୍ତୁ ଏଥର
ମୁଁ ପାଇବି ବୋଲି ଆଶା ରଖିଛି। ତେଣୁକରି ନବୀନ ସାର୍ଙ୍କୁ ମୋର ମନ କଥା ଜଣାଇବା ପାଇଁ ଆସିଛି। ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କୁ ଆଶା, କାହିଁକିନା ବିଧାୟକ ମାନଙ୍କୁ ରିପିଟ୍ କରାଯାଉଛି, ଆପଣଙ୍କୁ ମଧ୍ୟ ରିପିଟ୍ କରାଯାଇପାରେ ପାରେ, ସୁପ୍ରିମଙ୍କ ଉପରେ ନିର୍ଭର କରେ। ତଥାପି ଭୟ ମନରେ ନାହିଁ, କାଳେ ବି କଟିପାରେ? କିଛି ନାହିଁ, କଟିଗଲେ କିଛି ନାହିଁ, ଆମର କ'ଣ ଅଛି? କାହିଁକିନା ଆପଣମାନଙ୍କର ଆମେ ଦିଦି ଥର ଏମଏଲଏ ହେଲୁଣି, ଆଉ କ'ଣ କଟିଯିବ, କ'ଣ ହେଇଯିବ, କିଛି ଅସୁବିଧା ନାହିଁ। ଏ ତ ଭାତହାଣ୍ଡିରୁ କେତୋଟି, ସାରା ରାଜ୍ୟରେ ବିଜୁ ଜନତା ଦଳରେ ଅସମ୍ଭାଳ ଗୋଷ୍ଠୀ କନ୍ଦଳ। ସବୁଠି ଦେଖିବାକୁ ମିଳୁଛି ରାଜୁ ସିଣ୍ଡ୍ରୋମ। ଜଣେ ରାଜୁ ଦାସ ଭଦ୍ରକ ଧାମନଗରରେ ବଦଳାଇ ଦେଇଥିଲେ ବିଜେଡ଼ିର ଉପନିର୍ବାଚନ ଇତିହାସ। ପ୍ରଶ୍ନ ହେଲା, ଏବେ ମାଳମାଳ ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିପାରିବେ ତ ବିଜେଡି ସୁପ୍ରିମୋ? ଶାସକ ଦଳ ପାଇଁ ଘାତକ ହେବ କି ରାଜୁ ସିଣ୍ଡ୍ରୋମ? କଟକରୁ ଇମ୍ରାନ ଖାନ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।